ଆଜି ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସଇଁତଳା ବ୍ଲକ ଗସ୍ତରେ ଆସି ସଇଁତଳା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଗଭର୍ଣ୍ଣ ବଡ଼ି ମିଟିଂରେ ଯୋଗ ଦେଇଥିଲେ। ଏହି ବୈଠକକୁ କଲେଜ ଗଭର୍ଣ୍ଣ ବଡ଼ି ଅଧ୍ୟକ୍ଷ ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କଲେଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକ ପୂରଣ କରିବା ସହ ଅନ୍ୟ ବିଭାଗ ତୁଳନାରେ ବିଜ୍ଞାନ ବିଭାଗରେ ଧୀରେ ଧୀରେ ଛାତ୍ରଛାତ୍ରୀମାନେ କମିଯାଉଥିବାରୁ ମନ୍ତ୍ରୀ ଶ୍ରୀମତୀ ସାହୁ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଜ୍ଞାନ ବିଭାଗକୁ ପୂର୍ଣ୍ଣ ମାତ୍ରାରେ ସଜାଡ଼ିବା ପାଇଁ ଅଧ୍ୟାପକମାନଙ୍କୁ ତାଗିଦ କରିଥିଲେ। ଆମର ଏ ଅଞ୍ଚଳରେ ବହୁତ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁଥିପାଇଁ କି ଆମର ଯେତେ କଲେଜ୍ ଅଛି ତା ଭିତରେ ଆଡ଼ମିସନ୍ ଯେତେ ସଂଖ୍ୟାରେ ପାଉଛନ୍ତି ସେମାନେ କେମିତି ନା ସାଇନ୍ସରେ ମୋଟିଭେଟ୍ ହେଇକି ପଢ଼ିପାରିବେ। ସିଟ୍ ତ କମିବା କଥା ନୁହଁ, ସଇଁତଳା କଲେଜ୍ରେ ଖାଲି କମୁଛି, ବାକି ଆଉ ସବୁଠି ସିଟ୍ ଫିଲ୍ଅପ୍ ହେଉଛି। ତାଙ୍କୁ କେମିତି ସାଇନ୍ସ ଉପରେ ଆଲୋଚନା ହେଇଛି, କ'ଣ ପାଇଁ ତାଙ୍କର ଷ୍ଟାଫ୍ମାନଙ୍କର ପଢ଼ାପଢ଼ି ଉପରେ ହେଉ କି ପିଲାମାନେ କାହିଁକି କମିଯାଉଛନ୍ତି, ତା'ପରେ ମୁଁ ଆଲୋଚନା କରୁଛି। ଆମେ ସ୍ପେଶାଲ୍ ମିଟିଂ ଆଉ ଗୋଟେ କରିବୁ, ପିଲାମାନଙ୍କ ଉପରେ ଆଲୋଚନା ହେଲା, କଲେଜ୍ର ଷ୍ଟାଫ୍ମାନଙ୍କ ବିଷୟରେ ଆଲୋଚନା ହେଲା, କଲେଜ୍ର କିଛି ଡେଭଲପମେଣ୍ଟ କାର୍ଯ୍ୟ ଯାହା ଥିଲା ବାକି ଥିଲା ତାକୁ ଆଲୋଚନା କରିଥିଲୁ। ଆଉ କେମିତିକିନା ଏ ବର୍ଷ କଲେଜ୍ ଆଉ ଭଲ ଭାବରେ ଉନ୍ନତି କରିପାରିବ, ପ୍ରିନ୍ସିପାଲ୍ ମଧ୍ୟ ମଧ୍ୟ ଘରେ କେମିତି ସବୁ ଷ୍ଟାଫ୍କୁ ନେଇକିନା ଭଲ କିନା କଲେଜ୍କୁ ଚଲାଇ ପାରିବେ, ଯାହା ଫଣ୍ଡ୍ସ ଆବଶ୍ୟକତା ଅଛି ମୁଁ କିଛି ଫଣ୍ଡ୍ସ କେମିତି ଦେଇକିନା କଲେଜ୍ ଏହାପରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କଲେଜ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ କଲେଜ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସବୁ ମାନ୍ୟବର ଗଭର୍ଣ୍ଣିଂ ବୋର୍ଡ଼ର ମେମ୍ବରମାନେ ଆସିଥିଲେ, ଆଉ ଏ ସାଇନ୍ସର ଯେଉଁ ପିଲା କମିଯାଉଛନ୍ତି ପର୍ଟିକୁଲାର୍ଲି ସେ ଉପରେ ବହୁତ ଡିଟେଲ୍ ଡିସ୍କସନ୍ କରାହେଇଛି। ସାଇନ୍ସର ଯେଉଁ ପିଲାମାନଙ୍କର ପୋଷଣ ଟିକେ କମିଯାଉଛି ତା ଉପରେ ପଦକ୍ଷେପ ନେଇକିରି ଆମେ ତାଙ୍କୁ ପର୍ସନାଲି ଟଚ୍ କରିକିରି ଘରକୁ ଘର ଇଏ କରିକି ସେମାନେ ଆଉ ଟିକେ ବେଶୀ ବେଶୀ ଆଡ଼ମିସନ୍ ଯେମିତି ନେବେ। ବର୍ତ୍ତମାନ ବି ଆଉ ପାଞ୍ଚ ଜଣ ପିଲା ଆପ୍ଲାଏ କରିଛନ୍ତି, ଅଭିଯୋଗ ଆସୁଛି, ତ ସେଇଟାକୁ ବିଲକୁଲ ଦୃଢ଼ ହସ୍ତରେ ତାକୁ ଇଏ କରାହେଇଛି। ଏହି ବୈଠକରେ ମନ୍ତ୍ରୀ ଶ୍ରୀମତୀ ସାହୁଙ୍କ ସମେତ ପୂର୍ଣ୍ଣାନନ୍ଦ ପଣ୍ଡା, ଗୌତମ ଖେତି, ଚନ୍ଦ୍ରବଦନ ପୁରୋହିତ, କୁନି ଜେନା, ଦ୍ରୌପଦୀ ପାତ୍ର, କେଶବ ନାୟକ, ମନୀଷ ସୁନା, ପ୍ରତିଭା ମନହିରା ତଥା କଲେଜର ଅଧ୍ୟାପକମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।